ନମ୍ବର 1 ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ବି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟାଇ ପାରିଲେ ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବନି। ନମ୍ବର 2 ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ନିଜେ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜ ଭୁଲକୁ ବି ଦେଖିବା ଉଚିତ। ନମ୍ବର 3 ଜିନିଷର ମୂଲ୍ୟ ମିଳିବା ପୂର୍ବରୁ ଜଣାଯାଇଥାଏ, କିନ୍ତୁ ମଣିଷର ମୂଲ୍ୟ ହରାଇବା ପରେ ଜଣାପଡ଼ିଥାଏ। ନମ୍ବର 4 ଦୁନିଆରେ ସବୁଠାରୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ କେବେ ବି ଉପରକୁ ଉଠେ ନାହିଁ। ନମ୍ବର 5 ଗାଡ଼ିରେ ଯଦି ବ୍ରେକ୍ ନାହିଁ ତେବେ ଦୁର୍ଘଟଣା ନିଶ୍ଚିତ। ଆଉ ଜୀବନରେ ଯଦି ସଂସ୍କାର ଓ ମର୍ଯ୍ୟାଦା ନାହିଁ ତାହେଲେ ପତନ ନିଶ୍ଚିତ। ଏମିତି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।